ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ରେସିପି କ୍ଷୀରି କେମିତି ବନେଇବା। କ୍ଷୀରି ପାଇଁ ମୁଁ ନେଇଛି 4 ମୁଠା ବାସୁମତୀ ଚାଉଳ। ଦର ଦର ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ କରି ନେବା। ଏମିତି ଦର ଦର ଖଣ୍ଡ କରି ରଖିବେ। ଡିସ୍ ଗରମ ହେଇ ଆସିଲାଣି। ମୁଁ ଏଠି ଗୁଆ ଘିଅ ଚାମଚ ଆଡ଼୍ କରିବି। କାଜୁ ହାଲକା ଭାଜି ନେବା। ଆପଣଙ୍କୁ ଯଦି ପସନ୍ଦ କିସମିସ୍, ତାହେଲେ ପକାଇ ପାରିବେ। ଯେହେତୁ ଆମର ଖାଇବାକୁ କେହି ଭଲ ପାଆନ୍ତିନି, ସେଥିଲାଗି ମୁଁ ଏଥିରେ ଆଡ଼୍ କଲିନି। ଏବେ ହେଇ ଆସିଲାଣି, କାଢ଼ି ନେବା। ବଳକା ଘିଅରେ ଏଥିରେ ଆମେ 3 ଚାମଚ ଚିନି ପକାଇବା, କ୍ଷୀରିଟା କଲର୍ ଆସିବା ପାଇଁ। ସିମ୍ରେ ସବୁବେଳେ ରଖିକି ଚିନି ଭାଜିବେ, ନହେଲେ ପୋଡ଼ି ଯାଇପାରେ। ଚିନିର କଲର୍ ହେଇଗଲାଣି। ଏଥିରେ ଆମେ ଚାଉଳକୁ ମୁଁ ଧୋଇକି ରଖିଦେଇଥିଲି, ତା ଦେହରେ ଆଡ଼୍ କରିକି ଭାଜି ନେବା 2-3 ମିନିଟ୍। ଏବେ 2 ଗିନା ପାଣି ଆଡ଼୍ କରିବା। ଲୁଣ ଚାମଚ ଦେଇଦେବା। ଲୁଣ ଚାମଚ ଦେବା ଦ୍ୱାରା ଟିକେ କ୍ଷୀରିର ଟେଷ୍ଟ ମଧ୍ୟ ଭଲ ଆସିଥାଏ। ତ ଢାଙ୍କି ନେବା ଅଧଘଣ୍ଟେ ପାଇଁ। କ୍ଷୀର ମୁଁ ଏଠି ନେଇଯାଇଛି କିଲେ। ଏବେ ଅଧଘଣ୍ଟେ ହେଇଗଲାଣି। ଚାଉଳ ଏବେ ଭଲ ଭାବରେ ସିଝିଗଲାଣି। ଚାମଚରେ ହାଲକା ତାକୁ ଟିକେ ଘାଣ୍ଟି ନେବା। କ୍ଷୀର ଆଡ଼୍ କରିବା। ଚିନି ମୁଁ ଏଠି ଅଧ ଗିନା ନେଇଯାଇଛି। ମିଲ୍କ ମେଡ଼୍ 100 ଗ୍ରାମ। କାଜୁ, ମୁଁ ଏଠି ଗୁଣ୍ଡ କରି ରଖିଦେଇଛି ଗୁଜୁରାତି ଚାମଚ। 20 ମିନିଟ୍ କନ୍ତ୍ର ଢାଙ୍କି ନେବା। 20 ମିନିଟ୍ ହେଇଗଲାଣି। କ୍ଷୀରି ଆମର ଏବେ ପ୍ରସ୍ତୁତ ହେଇଯାଇଛି।